କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍ ତ ନୁହନ୍ତି, ସେ ବି ଫେକ୍ ଥିଲା। ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଏଡିଜି ଏବଂ ଡିଜି ଆପଣ ଯଦି ଦେଖୁଛନ୍ତି ତାହେଲେ ଗୋଟେ ବାପାର କ୍ଷୋଭକୁ ଦେଖନ୍ତୁ। ଯିଏ ସାଧାରଣ ଲୋକ, ଯିଏ ଯେଉଁମାନେ ପୀଡ଼ିତ, ଯେଉଁମାନେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ଯେଉଁମାନେ ତାଙ୍କ ପୁଅକୁ କିଏ ହରେଇଛି, ତାଙ୍କ ଝିଅକୁ କିଏ ହରେଇଛି, ସେମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ନାହିଁ। ଯେଉଁ ବର୍ଦି ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେବା କଥା, ସେ ଆସ୍ଥା ଓ ବିଶ୍ୱାସ ଭରସା ସବୁ ହରେଇ ସାରିଛି ଏବଂ ବିଶ୍ୱାସ ନାହିଁ ଏମାନଙ୍କର ଯେ ଏମାନଙ୍କୁ ନ୍ୟାୟ ମିଳିବ, ସେ ଭରସା ବି ନାହିଁ। ଏଇଥିପାଇଁ ଭରସା ନାହିଁ ଯେ ଆପଣ ଭରସା ଭାଙ୍ଗିଛନ୍ତି, ଆପଣ ବିଶ୍ୱାସ ଭାଙ୍ଗିଛନ୍ତି, ଆପଣ ରାଜଧର୍ମ ପାଳନ କରିନାହାନ୍ତି, ଆପଣ ଆଉ କାହା ନିର୍ଦ୍ଦେଶରେ କାମ କରିଛନ୍ତି, ଆପଣ ଆଉ କାହାକୁ ଖୁସି କରିବା ପାଇଁ କାମ କରିଛନ୍ତି, ଆପଣ ଆଉ କାହାକୁ ସୁରକ୍ଷା ଦେବା ପାଇଁ କାମ କରିଛନ୍ତି। ଅପରାଧୀକୁ ଧରିବା ପାଇଁ ନୁହଁ, ଯିଏ ଅପରାଧୀ ଏବଂ ଅପରାଧୀଙ୍କର ଯେଉଁମାନେ ବସ୍, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆପଣମାନେ କାମ କରିଛନ୍ତି, ଯେଉଁଟାକି ଲୋକଙ୍କ ବିଶ୍ୱାସ ଆଉ ଭରସା ହରେଇ ସାରିଛନ୍ତି ଆପଣ। ଏବଂ ଲଜ୍ଜିତ ହେବା କଥା ପୁଲିସ ଡିପାର୍ଟମେଣ୍ଟ ଯେ ସାଧାରଣ ଓଡ଼ିଆର, ସାଧାରଣ ଓଡ଼ିଶାର ଲୋକଙ୍କର ଆପଣଙ୍କ ବର୍ଦ୍ଧି ଉପରେ ନା ବିଶ୍ୱାସ ଅଛି, ନା ଆସ୍ଥା ଅଛି, ନା ଭରସା ଅଛି।